ରାଷ୍ଟ୍ରୀୟ ଲହରୀ ଯେଉଁଭଳି ଭାବରେ ଦିନକୁ ଦିନ ତା'ର କାୟା ବିସ୍ତାର କରୁଛି ଏବଂ ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବେ କରୋନା ଗାଁ ମୁହାଁ ହୋଇଛି। ଯଦି ଆମେ କହିବା ଗାଁରେ ଏବେ ସଂକ୍ରମଣ ସଂଖ୍ୟା ବଢ଼ିଛି, କାହିଁକିନା ଗାଁରେ ଅନେକ ଜାଗାରେ ଏବେ ସରକାରଙ୍କର ଯେଉଁ ସଚେତନର ବାର୍ତ୍ତାଟା ଠିକ୍ ଜାଗାରେ ପହଞ୍ଚି ପାରୁନି। ତେବେ ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ବାଙ୍କୀ ଗୋପାଳପୁର ପଞ୍ଚାୟତର ସିଂହନାଥପୁରରେ ବର୍ତ୍ତମାନ ଆମେ ଅଛୁ, ଯେଉଁଠି ଦେଖିପାରୁଥିବେ ଏଠି ଏ ସଂଖ୍ୟା ବଢ଼ିବା ଗାଁର ସଂଖ୍ୟା ବଢ଼ିବା ଯୋଗୁଁ ଏବେ ଏଠି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏବଂ ସରପଞ୍ଚଙ୍କର ନିର୍ଦ୍ଦେଶ କ୍ରମେ ଏଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି କଣ୍ଟେନମେଣ୍ଟ ଜୋନ୍ର ଯାହା ଯାହା ନିୟମ ଲାଗୁ ହେବା କଥା ଏଠି ଲୋକମାନେ କିନ୍ତୁ ତାହାର ଧଜିଆ ଉଡ଼ାଉଛନ୍ତି, କାହିଁକିନା କେଉଁଠି ନା କେଉଁଠି ଏଠି ଲୋକମାନଙ୍କର ଏବେ ବି ସଚେତନର ବାର୍ତ୍ତା ପହଞ୍ଚି ପାରୁନାହିଁ, ଏ କଣ୍ଟେନମେଣ୍ଟ ଜୋନ୍କୁ ସମ୍ପୂର୍ଣ୍ଣ ଫୁ କରି ଉଡ଼ାଉଛନ୍ତି। ତେବେ ଆମ ସହିତ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ଏ ଅଞ୍ଚଳର ଯିଏ ସରପଞ୍ଚ ଅଛନ୍ତି ତାଙ୍କ ପ୍ରତିନିଧି ଅଛନ୍ତି, ତ ଆଲୋଚନା କରିବା ଏଠି କେଉଁଠି ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ କାହିଁକି ଲୋକ ମାନୁନାହାନ୍ତି ଏବଂ କ'ଣ ସ୍ଥିତି ଅଛି। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ଅର୍ଗସ୍ନକୁ ସ୍ୱାଗତ। ଆଜ୍ଞା, କ'ଣ କହିବେ ଆପଣଙ୍କ ଗାଁରେ କେତେ ବାହାରିଛି, ସ୍ଥିତି କ'ଣ ଅଛି? ଆମର ସ୍ଥିତି ବର୍ତ୍ତମାନ ବହୁତ ଖରାପ ଅଛି, ଏଠି 61 ଜଣ ପଜିଟିଭ ବର୍ତ୍ତମାନ ସୁଦ୍ଧା ହେଲାଣି ସେକେଣ୍ଡ ଲହରୀ ସୁଦ୍ଧା, ଆଉ ଏଇଟାକୁ ସରକାର ଏଇଟା ରେଡ୍ ଜୋନ୍ ବି ଡିକ୍ଲେୟାର କରିଛନ୍ତି ଉପଜିଲ୍ଲାପାଳ। ତା ସତ୍ତ୍ୱେ ବି କଣ୍ଟେନମେଣ୍ଟ 2 ଦିନ ହେଲା ପରେ ବି କୌଣସି ପ୍ରଶାସନ ଦେଖା ସାକ୍ଷାତ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ଆସିନାହାନ୍ତି। ବର୍ତ୍ତମାନ ଏଇଭଳିଆ ପରିସ୍ଥିତି, ଲୋକ କେହି ମାନୁନାହାନ୍ତି, କୌଣସି ପୋଲିସ ପ୍ରୋଟେକ୍ସନ ନାହିଁ, କିଛି ନାହିଁ ବର୍ତ୍ତମାନ ସୁଦ୍ଧା। ଏଠି ଆମେ ଖାଲି ସମସ୍ତେ ସେଥିରେ କଳି କଜିଆ ଗଣ୍ଡଗୋଳ ହେଉଛି, କିନ୍ତୁ ପ୍ରଶାସନର କିଛି ଦେଖା ନାହିଁ ଆଉ କ'ଣ। ଯଦି ଆମେ ଦେଖିବା କାଲି, ଗତକାଲି ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଉପଜିଲ୍ଲାପାଳଙ୍କ ଅଫିସରେ, ତ ସେଠି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଧାୟକ ମଧ୍ୟ କହୁଥିଲେ ଯେ ବାଙ୍କୀରେ ସବୁ ଠିକ୍ ଅଛି ବା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଯେଉଁ ଜାଗା ହେଉଛି ସେଠି ପୋଲିସ ଠିକ୍ରେ ମୃତୟନ ହେଉଛନ୍ତି, ଏବଂ ଯଦି କହିବା ଗାଁ ସମ୍ପୂର୍ଣ୍ଣ ଠିକ୍ ଅଛି ଗୋଟେ ଅନୁମାନ କରୁଥିଲେ ଉପଜିଲ୍ଲାପାଳ ମଧ୍ୟ ସେ କଥା କହୁଥିଲେ, ତ କେମିତି ଦେଖୁଛନ୍ତି? ପ୍ରଶାସନ ତ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି, ଯେଉଁଟାକି ଆମେ ବହୁତ ଏଠି ପ୍ରୋବ୍ଲେମରେ ପଡ଼ୁଛୁ। ଏଠି କେହି ବି ସୁଦ୍ଧା ଆସୁନାହାନ୍ତି, ବହୁତ ଲୋକମାନେ କେହି ମାନୁନାହାନ୍ତି, ଏହାଦ୍ୱାରା ଯାହାକୁ ଯାହା ଅଟକାଇଲେ ବି ବହୁତ କଳି ଝାମେଲା ହେଉଛି। ଏଇଭଳିଆ ପରିସ୍ଥିତିରେ ଆମେ ଏଠି ଗତି କରୁଛୁ। ତ ଶୁଣୁଥିଲେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ସରପଞ୍ଚ ପ୍ରତିନିଧି, କେଉଁଠି ନା କେଉଁଠି ସରକାରଙ୍କର ପ୍ରଶାସନିକ ଅଧିକାରୀଙ୍କର ଏଠି କେଉଁଠି ନା କେଉଁଠି ଦୁର୍ବଳତା ରହୁଛି ବା ଯାହା ଆବଶ୍ୟକ ପଡ଼ୁଛି ଏଠି ପୋଲିସ ପ୍ରୋଟେକ୍ସନ କଥା କୁହନ୍ତୁ ବା ପ୍ରଶାସନିକ ଅଧିକାରୀଙ୍କର ଏଠି ଦାୟିତ୍ୱ ଯେଉଁ ରହୁଛି ଏ ଦାୟିତ୍ୱର ସମ୍ପୂର୍ଣ୍ଣ ଭାବରେ ସେ ନିବୃତ ରହୁଛନ୍ତି, ଯେଉଁଥିପାଇଁ ଏଠି ସରପଞ୍ଚ ପ୍ରତିନିଧି ଲୋକଙ୍କୁ ମନା କଲା ପରେ ମଧ୍ୟ ଏଠି ଚାରିପଟୁ ସିଲ୍ କଲା ପରେ ମଧ୍ୟ ଲୋକ ଅମାନ୍ୟ ଭାବରେ ଏଠି ଯାତାୟାତ କରୁଛନ୍ତି। ଅନେକ ଲୋକ ଆମେ ଆପଣଙ୍କୁ ଭିଜୁଆଲ ଦେଖାଇଛୁ, ବହୁତ ଲୋକ ଏଠୁ ମନ ଇଚ୍ଛା ଗାଁ ବାହାରକୁ ଯାଉଛନ୍ତି ଏବଂ ଗାଁ ଭିତରୁ ମଧ୍ୟ ପ୍ରବେଶ କରୁଛନ୍ତି। ଆଚ୍ଛା, ଆପଣ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ବାହାରକୁ ଯାଉଛନ୍ତି? ନାଇଁ, ଜାଣିଛ ତ ଘରୁ ଆସୁଛି, ବର୍ତ୍ତମାନ ବାହାରକୁ ଯାଉଛନ୍ତି, ବାହାରୁ ଭିତରକୁ ଆସୁଛନ୍ତି, ସଂଖ୍ୟା ତ ବଢ଼ିବ ନାଇଁ, ଆଉ ବସିବୁନି ଆଉ ବଜାରକୁ ଯାଇ। ଆପଣଙ୍କ ଏରିଆରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି? ମୁଁ ତ ଜାଣିନି ଆଉ କ'ଣ କରିବା, ଜାଣିନାହାନ୍ତି? ଆପଣଙ୍କ ଗାଁରେ କଣ୍ଟେନମେଣ୍ଟ ଜୋନ୍ ହୋଇଛି ଆପଣ ଜାଣିନାହାନ୍ତି? କାଲି ଥରେ ହେଲାଣି ପରା, ନାଇଁ ଦେଖୁଥିଲେ ସିଧାସଳଖ ଲୋକମାନେ କିଭଳି ଭାବରେ ମନ ଇଚ୍ଛା ଗାଁରୁ ବାହାରକୁ ଏବଂ ବାହାରୁ ଭିତରକୁ ପ୍ରବେଶ କରୁଛନ୍ତି, ଏବଂ ଦେଖୁଥିବେ ଏଠି କେହି ସରପଞ୍ଚଙ୍କ କଥା ନ ମାନିବାରେ ମଧ୍ୟ ଦୃଶ୍ୟ ସାମ୍ନା କରୁଛି। ଯଦି ଏଠାରେ ପୋଲିସ ମୃତୟନ ହୁଅନ୍ତେ, ଯଦି ପ୍ରଶାସନିକ ଅଧିକାରୀ ଏଠି ଆସିକି ପଇଁତରା ଦିଅନ୍ତେ, ତ ନିଶ୍ଚିନ୍ତ କେଉଁଠି ନା କେଉଁଠି ଲୋକଙ୍କ ମନରେ ଗୋଟେ ଭୟ ଆସନ୍ତା। ସବୁଠୁ ବଡ଼ କଥା ହେଲା, ଯଦି ସରକାରଙ୍କର ନିୟମକୁ ସମସ୍ତେ ଆମେ ପାଳନ ନ କରିବା, ଏ କରୋନା ଯେଉଁ ମହାମାରୀ ବର୍ତ୍ତମାନ ତା'ର କାୟା ବିସ୍ତାର କରୁଛି ଏବଂ କରୋନାକୁ ହରାଇକି ହେଲେ ଆମେ ସମସ୍ତଙ୍କୁ କାନ୍ଧରେ କାନ୍ଧ ମିଶିବାକୁ ପଡ଼ିବ। ଲୋକଙ୍କୁ କରୋନାର କଟକଣାକୁ ମାନିବା, ଯଦି ଠିକ୍ରେ ମାନିବା ତେବେ ଯାଇ କରୋନାକୁ ହରାଇବା, ଅଯଥା ଯଦି ଆମେ ସରକାରଙ୍କ ଉପରେ ଏବଂ ପ୍ରଶାସନ ସ୍ତର ଉପରେ ସବୁ ଜିନିଷ ଦାୟିତ୍ୱ ଛାଡ଼ିବା କେବେ ଏହାକୁ ଆମେ ହରାଇ ପାରିବା ନାହିଁ। ତେବେ ଘରେ ରହିବା, ସୁରକ୍ଷିତ ରହିବା ଏବଂ ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ତେବେ ଯାଇକି ଏ କରୋନାକୁ ଆମେ ହରାଇ ପାରିବା। କଟକ ଜିଲ୍ଲା ବାଙ୍କୀ ପାଟପୁର ଗ୍ରାମରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।